ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଗତକାଲିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିଥିଲି ଯେ ବାବୁଲି ଗଛର ଫଳର କେତେ ଗୁଡ଼ିଏ ଚମତ୍କାର ପ୍ରୟୋଗ ବିଧି କହିବି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଠିକ୍ ସେହି ବାବୁଲି ଗଛର ଫଳର ଚମତ୍କାରୀ ଉପକାରିତା ବିଷୟରେ କହିବାକୁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ରେ ନିଶ୍ଚୟ ଫଲୋ କରନ୍ତୁ, ତା ସହିତ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଶୋ ହେଉଛି। ଏହି ଫଳ ହେଉଛି ବାବୁଲି ଗଛର ଫଳ, ବୁଝିଲେ, ଯେଉଁଟାକି କଣ୍ଟା ବାବୁଲି ଗଛ। ଏହି କଣ୍ଟା ବାବୁଲି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାକୁ ଆମ କଳାହାଣ୍ଡି ପଟେ ଏହାକୁ ଭମର ଗଛ କହନ୍ତି, ଆଉ ଯାହାକି ସାହିତ୍ୟିକ ନାମ ହେଉଛି ବାବୁଲି ଗଛ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ? କଅଁଳିଆ ବାବୁଲି ଫଳ ସଂଗ୍ରହ କରନ୍ତୁ। ତ ଫ୍ରେଣ୍ଡ, କେମିତିକା ଫଳ ସଂଗ୍ରହ କରିବେ? ଦେଖନ୍ତୁ, ଯାହାର ମଞ୍ଜି ଜୁରି ନଥିବ, ବୁଝିଲେ, ସେହି ଫଳ ହିଁ ସଂଗ୍ରହ କରନ୍ତୁ। ଆଉ ଯାହାର ମଞ୍ଜି ଜରି ଯାଇଥିବ, ସେହି ଫଳ ଆପଣ ସଂଗ୍ରହ କରିବେ ନାହିଁ। ତ ଫ୍ରେଣ୍ଡ, ଆପଣ କଅଁଳିଆ ଫଳ ସଂଗ୍ରହ କରିଲେ, ତାପରେ ଫ୍ରେଣ୍ଡ, ଆପଣ ଏହାକୁ କରିବେ କ'ଣ? ସେଇଟାକୁ ଫ୍ରେଣ୍ଡ, ଆପଣ ଛାଇରେ ଶୁଖାଇ ଦିଅନ୍ତୁ। ତାପରେ ଫ୍ରେଣ୍ଡ, ତାକୁ ଆପଣ ଗୁଣ୍ଡ କରିକି ଛେଚି ଦିଅନ୍ତୁ। ତ ଫ୍ରେଣ୍ଡ, ଆପଣ ସେସବୁକୁ ଆଣିଲେ ଏବଂ ଗୁଣ୍ଡ କରିକି ରଖିଲେ, ଏବେ ଆପଣ ତାହା ପ୍ରୟୋଗ କରିବେ କେମିତି? ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ? ଗୋଟିଏ ଗ୍ଲାସ୍ ଗରମ କ୍ଷୀର ନେବେ ଏବଂ ଗୋଟିଏ ଚାମଚ ଏହି ବାବୁଲି ଫଳର ଗୁଣ୍ଡ ନେବେ। ତାପରେ ଫ୍ରେଣ୍ଡ, ଆପଣ ସେଇ ବାବୁଲି ଫଳର ଗୁଣ୍ଡକୁ ସେଇ ଗୋଟିଏ ଗ୍ଲାସ୍ କ୍ଷୀରରେ ପକାଇଦେବେ, ତାପରେ ତାକୁ ଘାଣ୍ଟିବେ। ତାପରେ ଫ୍ରେଣ୍ଡ, ଗୋଟିଏ ଚାମଚ ମିଶ୍ରି ମଧ୍ୟ ସେଠି ପକାଇବେ। ତାପରେ ଫ୍ରେଣ୍ଡ, ଆପଣ ସେହି ମିଶ୍ରି ମିଶ୍ରିତ କ୍ଷୀରକୁ ଆପଣ ପାନ କରିବେ। ତ କେଉଁ ସମୟରେ ଆପଣ ଏହା ପାନ କରିବେ? ଦେଖନ୍ତୁ, ଏଇଟା ସର୍ବପ୍ରଥମେ ଆପଣ ସକାଳୁ ଏକା ପାନ କରିବେ, ବୁଝିଲେ, ଯାହାକି ଆମେ ସକାଳୁ ତ କିଛି ଖାଇନଥାଉଁ, ସେ ସମୟରେ ଆମର ପେଟ ଖାଲି ଥାଏ, ସେହି ସମୟରେ ଏହାକୁ ପାନ କରିବାକୁ ହୁଏ। ତ ଫ୍ରେଣ୍ଡ, ଆପଣ ଏହା ପାନ କରିସାରିଲେ ଏବେ ଏହାର ଫାଇଦା କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଏହାର ଫାଇଦା ଅନେକ ଅଛି, କିନ୍ତୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ହିଁ ଆପଣଙ୍କୁ କହୁଛି। ପ୍ରଥମ ଫାଇଦା ହେଲା, ଆପଣଙ୍କର ବୀର୍ଯ୍ୟ ବିକାର ଯଦି ଅଛି, ସେସବୁ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ଶୁକ୍ର ତାରଲ୍ୟ ଅଛି, ତାହେଲେ ସେଇ ଶୁକ୍ର ମୋଟା ହେବ। ଯଦି ଆପଣଙ୍କର ନପୁଂସକତା ଅଛି, ତାହେଲେ ଆପଣଙ୍କ ନପୁଂସକତା ଦୂର ହେବ। ଯଦି ଧ୍ୱଜଭଙ୍ଗ ଅଛି, ତାହେଲେ ଧ୍ୱଜଭଙ୍ଗ ମଧ୍ୟ ଠିକ୍ ହେବ। ଯଦି ଆପଣ ପରିସ୍ରା କଲାବେଳେ ଆପଣଙ୍କର ପରିସ୍ରା ନଳୀ ଜଳାପୋଡ଼ା ହେଉଛି, ତାହା ମଧ୍ୟ ଠିକ୍ ହେବ। ଯଦି ଆପଣଙ୍କୁ ବନ୍ଧ୍ୟା ଦୋଷ ଅଛି, ତାହେଲେ ମଧ୍ୟ ବନ୍ଧ୍ୟା ଦୋଷ ଠିକ୍ ହେବ। ଯଦି ଆପଣଙ୍କର ଶୁକ୍ର କୀଟାଣୁ କମ୍ ଅଛନ୍ତି, ତାହେଲେ ମଧ୍ୟ ଶୁକ୍ର କୀଟାଣୁ ବୃଦ୍ଧି ହେବେ। ଯଦି ସ୍ତ୍ରୀ ସଙ୍ଗମରେ ଅସମର୍ଥ ହେଉଛନ୍ତି, ତାହେଲେ ସ୍ତ୍ରୀ ସଙ୍ଗମରେ ଆପଣ ସାମର୍ଥ୍ୟ ଲାଭ କରିବେ। ଫ୍ରେଣ୍ଡ, ଏହାର ଅନେକ ଚମତ୍କାର ଅଛି। କେତେ ଗୁଡ଼ିଏ ଚମତ୍କାର ମୁଁ ଆପଣଙ୍କୁ କହିବି କହିଲେ ଏହି ଭିଡ଼ିଓ ସରିବ ନାହିଁ। ତେଣୁ ଫ୍ରେଣ୍ଡ, ଯାହା ଇମ୍ପୋର୍ଟାଣ୍ଟ ଥିଲା, ସେସବୁ ମୁଁ ଆପଣଙ୍କୁ କହିଦେଲି। ଏବେ ଆପଣ ଏହାକୁ ବ୍ୟବହାର କରିବେ, ତାହେଲେ ହିଁ ଆପଣ ଜାଣିପାରିବେ ଯେ ଏହାର ଚମତ୍କାରିତା କ'ଣ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ସ୍ୱପ୍ନ ଦୋଷ ପାଇଁ ଗୋଟିଏ ଅମୋଘ ଅସ୍ତ୍ର ହୋଇଥାଏ। ଅଧିକାଂଶ ଫ୍ରେଣ୍ଡକୁ ସ୍ୱପ୍ନ ଦୋଷ ହୋଇଯାଏ, ସେଇଟା ଯେକୌଣସି କାରଣରୁ ହୋଇଥାଉ ନା କାହିଁକି। ସ୍ୱପ୍ନ ଦୋଷ ପାଇଁ ଯଦି ଆପଣ ଏହାକୁ ବ୍ୟବହାର କରିବେ, ତାହେଲେ ଏହା ରାମବାଣ ସାବ୍ୟସ୍ତ ହୋଇଥାଏ। କଦାପି ଆପଣଙ୍କର ସ୍ୱପ୍ନ ଦୋଷ ଆଉ ହୁଏ ନାହିଁ ଯଦି ଆପଣ ଏହାକୁ ବ୍ୟବହାର କରିବେ। ତ ଏହାକୁ ଆପଣ କେତେ ଦିନ ବ୍ୟବହାର କରିପାରିବେ? ଦେଖନ୍ତୁ ଫ୍ରେଣ୍ଡ, ଏହାର କୌଣସି ଲିମିଟେସନ୍ ନାହିଁ, ବୁଝିଲେ। ଆପଣ ହୁଏତ 15 ଦିନ କରନ୍ତୁ, ମାସେ କରନ୍ତୁ, 3 ମାସ କରନ୍ତୁ, 6 ମାସ କରନ୍ତୁ କିମ୍ବା ବର୍ଷେ ମଧ୍ୟ କରନ୍ତୁ, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହା ଆମ ଶରୀର ପକ୍ଷେ ବହୁତ ବଡ଼ ଉପକାର ଦେଇଥାଏ। ତେଣୁ ଏହା ଯଦି ଆପଣ ଦୈନନ୍ଦିନ ସେମିତି ମଧ୍ୟ ପାନ କରିବେ, ତାହେଲେ ଶରୀରକୁ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ୍ ଏସବୁ ମିଳିଥାଏ। ଫଳରେ ଆମକୁ ଜ୍ୱର, ବାର୍ଦ୍ଧକ୍ୟ ଏସବୁ ଆମକୁ ଛୁଇଁ ପାରିନଥାଏ। ତ ଫ୍ରେଣ୍ଡ, ଆଶା କରୁଛି ଏହି ଭିଡ଼ିଓରେ ଆପଣ କିଛି ଜାଣିଗଲେ ଏହି ଗଛ ବିଷୟରେ। ପୁଣି ଗୋଟିଏ ନେକ୍ସଟ ଟପିକ୍ରେ ନେକ୍ସଟ ଭିଡ଼ିଓରେ ଦେଖାହେବ। କିନ୍ତୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଆପଣମାନେ ମୋତେ ବହୁତ ପରିମାଣରେ କମେଣ୍ଟ କରନ୍ତି, କିନ୍ତୁ ଆପଣମାନେ ଏବେ କମେଣ୍ଟ କରିବେ, ମୁଁ ଘଣ୍ଟେ ପର୍ଯ୍ୟନ୍ତ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି, ବୁଝିଲେ। ଯେଉଁ ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରେ, ସେହି ସମୟରେ ଠିକ୍ ଘଣ୍ଟେ ଆପଣଙ୍କ ସାମ୍ନାରେ ଥିବି। ସେ ସମୟରେ ଆପଣ ଯାହା ମଧ୍ୟ କମେଣ୍ଟ ଲେଖିବେ, ଯେକୌଣସି ପ୍ରଶ୍ନ ପଚାରିବେ, ମୁଁ ସେହି ସମୟରେ ହିଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେଇଦେବି। ତେଣୁ ଫ୍ରେଣ୍ଡ, ମୁଁ ପ୍ରତିଦିନ 4ଟା ସମୟରେ ଭିଡ଼ିଓ ଅପଲୋଡ଼ କରିଥାଏ। 4ଟା ସମୟ, 4ଟାରୁ 5ଟା ପର୍ଯ୍ୟନ୍ତ ମୁଁ ମୋବାଇଲ ଧରିକି ଥାଏ। ତେଣୁ ଆପଣ ସେହି ସମୟରେ ମୋତେ ଯେକୌଣସି ପ୍ରଶ୍ନ ପଚାରି ପାରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ଉତ୍ତର ଦେବି। ତ ଫ୍ରେଣ୍ଡ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।